ସେଇଥିପାଇଁ ଆଜି ଟେକ୍ନିସିଆନ୍ସ ଟିମ୍ ପୁରା ଆସିଛନ୍ତି। ପୁରା ଏରିଆର ସମସ୍ତଙ୍କୁ ଖବର ଦିଆହେଇଛି। ବ୍ଲଡ କଲେକ୍ସନ କରାହଉଛି। ବିଭିନ୍ନ ରୋଗ ବାବଦରେ ମଧ୍ୟ ପଚରା କ୍ୟାରେକ୍ଟର ବାବଦରେ। ତେଣୁ ଏଠି ସବୁ କଲେକ୍ସନ ହେଇ ସାମ୍ପଲ ଗଲା ପରେ ଟେଷ୍ଟ ହବ। ଟେଷ୍ଟ ଆସିଲା ପରେ, ରିପୋର୍ଟ ଆସିଲା ପରେ ଜଣା ପଡ଼ିବ ଯେ ଯୋଉ କିଡନୀ ରୋଗ ହଉଛି ବୋଲି ସମସ୍ତେ କହୁଛନ୍ତି, ଆକ୍ଚୁଆଲି କିଡନୀ ରୋଗ ନା ଆଉ କଣ ରୋଗ। ଯଦି କିଡନୀ ହଉଛି, କାହିଁକି ହଉଛି, କୋଉଥିରେ ହଉଛି, ପାଣିରେ ହଉଛି ନା ଅନ୍ୟ କିଛି ପରିମଳ ଯୋଉ ବ୍ୟବସ୍ଥା ପାଇଁ ହଉଛି, ସବୁ ଜିନିଷ ଟେଷ୍ଟ ହେଲା ପରେ ଜଣା ପଡ଼ିବ। 3 ମାସ ଥରେ କଲେ ବି ଟେଷ୍ଟ। ବର୍ତ୍ତମାନ ଯିଏ ଧରନ୍ତୁ ଆଜି ଯୋଉ 150-200 ଲୋକଙ୍କର ରକ୍ତ ନମୁନା ଗଲା, ତାଙ୍କର ଆଉ ବର୍ଷ ଭିତରେ, ବର୍ଷ ଦେଢ଼ ବର୍ଷ ଭିତରେ ଆଉ କିଛି ଦରକାର ନାହିଁ। ଥରେ ଟେଷ୍ଟ କଲେ ବର୍ଷ ଦେଢ଼ ବର୍ଷ ଭିତରେ ଆଉ ରୋଗ ହେବାର ସମ୍ଭାବନା ନଥାଏ। ତେଣୁ 3 ମାସ ଯଦି ବି ଥରେ କରାଯିବ, ବର୍ଷକୁ ଚାରି ଥର ସଫିସିଏଣ୍ଟ ହେବ। ସବୁ ସରକାର, ଗଭର୍ଣ୍ଣମେଣ୍ଟ ପଠେଇଛି। ଗୋଟିଏ କଥା। ବାରମ୍ବାର ଲୋକଙ୍କର ଏସବୁ କିଡନୀ ହେବା ଦ୍ୱାରା, ହାଲା ହେବା ଦ୍ୱାରା ମୁଁ କଥାବାର୍ତ୍ତା ହେଲି, ଭୁବନେଶ୍ୱର କ୍ୟାପିଟାଲରେ କଥା ହେଲି, ସ୍ୱାସ୍ଥ୍ୟମନ୍ତ୍ରୀ ସହ ଯୋଗାଯୋଗ କଲୁ, ସ୍ୱାସ୍ଥ୍ୟ ସେକ୍ରେଟାରୀ ସହ ଯୋଗାଯୋଗ କଲୁ, ଚିଫ୍ ମିନିଷ୍ଟର ମଧ୍ୟ କହିଲୁ। ତା ସହ ଜିଲ୍ଲାର ଆମର ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ହେଲେ ସିଡିଓକୁ, ତାଙ୍କ ସହ ଯୋଗାଯୋଗ କରି ଏସବୁ ଟିମ୍ ମଗାଗଲା। ମୋହନ ସରକାର ତ କଥା ଦେଇ କଥା ରଖି ସାରିଛି। ତେଣୁ ଯାହା ଯାହା କଥା ଦେଇଛି ରଖିଛୁ ଏବଂ ଯାହା ସମସ୍ୟା ଆସିବ, ତାକୁ ମଧ୍ୟ ସମାଧାନ କରିବୁ। ସେ ତ ତାଙ୍କର ରାଜନୀତି ସରିଗଲା, ତାଙ୍କୁ ଲୋକ ସେଥିପାଇଁ ପ୍ରତ୍ୟାଖ୍ୟାନ କଲେ। ଆମେ ଦାୟିତ୍ୱ ନେଲା ପରେ ବର୍ତ୍ତମାନ ସୁକିନ୍ଦା ତାଙ୍କର ଯୋଡ଼ିଏ ସିଏଚସି ଆମର ଏଠି ଅଛି। ସେଠି ମଧ୍ୟ ଡାକ୍ତର ନଥିଲେ, ବର୍ତ୍ତମାନ ଡାକ୍ତର ସଫିସିଏଣ୍ଟ ଦିଆଗଲାଣି। ଏବଂ ଆଉ ଯେଉଁ ପିଏଚସି ସବୁ ରହିଲା, ଆଗ ବର୍ତ୍ତମାନ ବହୁତ ଆପଣଙ୍କର ଡୁବୁରି, ଅତା, ହାତୀବାରି, କୁହିକା, ରାବଣା, ଯୋଉଠି ଯୋଉଠି ସବୁ ଡାକ୍ତର ସର୍ଟେଜ ଥିଲେ, ସବୁଆଡ଼େ ଡାକ୍ତର ଦିଆ ସରିଲାଣି। ଏମବିବିଏସ୍ ଦିଆହେଉଛି, ଡିଏମ୍ ଫଣ୍ଡରୁ ମଧ୍ୟ ଦିଆହେଉଛି। ସ୍ୱାସ୍ଥ୍ୟ ସମସ୍ୟା ଆମେ ରଖିବୁ ନାହିଁ। ସବୁଠି ଯାହାର ଯେତେବେଳେ ଯାହା ଅସୁବିଧା ହବ, ସାଙ୍ଗେ ସାଙ୍ଗେ ଡାକ୍ତର କୁହନ୍ତୁ, ଫାର୍ମାସିଷ୍ଟ କୁହନ୍ତୁ, ଆଟେଣ୍ଡାଣ୍ଟ କୁହନ୍ତୁ, ଯାହା ଦରକାର ଦିଆଯିବ। ୟାକୁ ମଧ୍ୟ ପୂର୍ଣ୍ଣକାଳୀନ ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ କରାଯିବ କାଳିଆପାଣି। ମୁଁ ଡାକ୍ତର ବିଜୟ କୁମାର ମିଶ୍ର, ସିଡିଏମ୍ ପିଏଚଓ, ଯାଜପୁର। ସେଇ ଯୋଉ ପ୍ରୋବ୍ଲେମ ଥିଲା ଯେ କିଡନୀ ରୋଗରେ ଆକ୍ରାନ୍ତ ହଉଛନ୍ତି ଲୋକ, ସେଇଥିପାଇଁ ସରକାରଙ୍କର ନିର୍ଦ୍ଦେଶ କ୍ରମେ, ଡାଇରେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଠି ଆଜି ଗୋଟେ ଶିବିର ଆୟୋଜନ କରିଛୁ। ଲୋକାଲ ଆମର ସୁକିନ୍ଦା ମେଡିକାଲ ଅଫିସର ଆଉ ତାଙ୍କର ଷ୍ଟାଫ ମାନଙ୍କୁ ନେଇକରି, ପ୍ଲସ୍ ଡିଏଚଏଚ୍ ର ବି ଏପିଡେମିଓଲୋଜିଷ୍ଟ ମାନେ ଆସିଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ ଆସିଛନ୍ତି, ଆଉ ଆମର ଯଯାତି କେଶରୀ ମେଡିକାଲ କଲେଜର କମ୍ୟୁନିଟି ମେଡିସିନର ଡକ୍ଟର୍ସ ବି ଆସିଛନ୍ତି। ବର୍ତ୍ତମାନ ଆମେ ଆଶା ରଖିଛୁ, ଆଜି 150ରୁ 200 ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ତାଙ୍କ ରେଜିଷ୍ଟ୍ରେସନ ଚାଲିଛି, ବ୍ଲଡ କଲେକ୍ସନ ଚାଲିଛି। ବ୍ଲଡ କଲେକ୍ସନ ହେଇକି ଡିଏଚଏଚ୍ କୁ ଗଲା ପରେ ସେଠି ପରୀକ୍ଷା ହେବ। ପରୀକ୍ଷା ହେଲା ପରେ ତାର ଫଳାଫଳ କ'ଣ ଆସୁଛି, ତାରି ଉପରେ ନିର୍ଭର କରୁଛି ଆମେ ଭବିଷ୍ୟତରେ ଆହୁରି ବି ଏକ୍ସଟେନ୍ସିଭଲି ଅନ୍ୟାନ୍ୟ ଏରିଆରେ, ସୁକିନ୍ଦାର, ଦାନଗଦିର ଅନ୍ୟାନ୍ୟ ଏରିଆରେ ମଧ୍ୟ ଏହି ପ୍ରକାର ଶିବିର ଆୟୋଜନ କରିକି, ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିକିରି ଯେ ତାର କାହିଁକି କିଡନୀ ଡିଜିଜ୍ ହଉଛି, ତାର ଫଳାଫଳ ଜାଣିବାକୁ ଚେଷ୍ଟା କରିବା। ମନ୍ତ୍ରୀ ଯୋଉ କହୁଥିଲେ ପ୍ରତ୍ୟେକ 3 ମାସରେ ଥରେ ହବ, 3 ମାସରେ ଥରେ ହବ, କେତେ ଦିନ ହବ? ଗୋଟେ ଦିନ? ନାଇଁ, ଦେଖନ୍ତୁ, ଏଇଟା ଗୋଟିଏ ଦିନ ହିଁ କରାଯାଏ। ଯଦି ଗୋଟେ କ୍ୱାର୍ଟରଲି ବି କରାଯାଏ, ଏଇଟା ଗୋଟିଏ ଦିନ ଗୋଟେ ସ୍କ୍ରିନିଂ ଟେଷ୍ଟ। ଏଇଟା ହଉଛି ସ୍କ୍ରିନ୍ ଟେଷ୍ଟ। ତାପରେ ସେଥିରେ ଜଳ ଯୋଗୁ ହଉଛି କି ମାଟି ଯୋଗୁ ହଉଛି କି କଣ ତାର ଅସୁବିଧା ଅଛି, ଏ ରକ୍ତ ପରୀକ୍ଷା ନମୁନା ନେଇକରି ପରୀକ୍ଷା କଲା ପରେ ଜଣା ପଡିବ। ତାପରେ ଆମେ ତାର ଷ୍ଟ୍ରାଟେଜି ତୟାର କରିବୁ ଯେ କେତେ ମାସରେ ଥରେ ଏଠି କରିବାକୁ ହବ, ତାର ଗ୍ରେଭିଟି କେତେ ଅଛି, ତାକୁ ଦେଖିକିରି ଆମେ କେତେ ଦିନରେ ଥରେ, କେତେ ଇଣ୍ଟରଭାଲରେ ଆମେ କରିବାକୁ ପଡିବ, ସେଇଟା ଆମେ ପରେ ନିର୍ଣ୍ଣୟ କରିବୁ।